ଏତିକି କହିବି ରାମାୟଣ କାହାଣୀ ମୁଁ ତମଠୁ ଶୁଣିଥିଲି। ଆରେ ବିନ୍ଦୁ ସତ୍ୟ ପାଇଁ ରାମ ବନବାସ ଯାଇଥିଲେ, ହେଲେ କି ଲକ୍ଷ୍ମଣ ବନବାସ ଯାଉଛି। ଏ ରାଜ୍ୟ କୁଶତ ଘର ଚାଲି ଚାଲି ଯା ଚାଲି ଯା। ରାମାୟଣ ଲକ୍ଷ୍ମଣ ଚରିତ୍ର କଣ କଳଙ୍କିତ ଥିଲା। ଲକ୍ଷ୍ମଣ ଦେବୀ ଜାନକୀକୁ ଖରାପ ଆଖିରେ ଦେଖିଥିଲେ। ନାଇଁ ରେ ପାଗଳା, ମୁଁ ସିନା ପାଗଳା, ହେଲେ ଅସିଆଣେ ନୁହଁରେ। ତୁ ପୁରୁଷ, ତୁ ନାରୀକୁ ବଳାତ୍କାର କରିବାକୁ ଯାଇ ନିଜ ସାହସ ଚିନି ପକାଏ। ତା ମୁଁ ଆଜି ପ୍ରଥମେ ଦେଖୁଛି। ତମେ କଣ କହିବାକୁ ଚାହୁଁଛ? ମୋ ଭାଇ ମୋ ଛାତିର କଲିଜା ଏ ପଟ୍ଟନାୟକ ଅଞ୍ଚଳର ତା ଭାଗ୍ୟ ଦୋଷରୁ ସେ ଆଜି ବନବାସ ଯାଉଛନ୍ତି। ତମେ ତାକୁ ଲଙ୍ଗଳା କରି ଛାଡ଼ିବ। ଏ ଅଯୋଧ୍ୟାର କିଙ୍କରରେ ରାଜା ଦଶରଥ, ଆପଣ ମତେ ଏଠିକି ଆଦେଶ ଦିଅନ୍ତୁ। ଇଏ ଘରୁ ଗଲାବେଳେ ତା ଭାଇର ପିନ୍ଧା ସାର୍ଟ ଖଣ୍ଡକ ପିନ୍ଧି ଯାଉ। ତମକୁ ତମ ପୁଅର ନିୟମ